ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସନ୍ତା ଏକୋଇଶରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ ଓଡ଼ିଶା ନବଙ୍କ ମୃତ୍ୟୁ ଖବର ଜାଣିବା ପାଇଁ ଉତ୍ସୁକ ଥିଲେ ଗୋପାଳ ସୁରକ୍ଷାକର୍ମୀଙ୍କୁ ପଚାରି ବୁଝିଥିଲେ ବରଗଡ଼ରୁ ଏସ୍ପି ପାରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କୁ ଝାରସୁଗୁଡ଼ା ବଦଳି ହୋଇଛି ହୃଦ୍ରୋଗ ସହ ଲଢ଼ିବା ପାଇଁ ସାଧାରଣ ଜନତାଙ୍କୁ ଦିଆଯିବ ସିପିଆର୍ ଟ୍ରେନିଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେରେ ଆରମ୍ଭ ହେବ ଆନ୍ତର୍ଜାତିକ ବିମାନ ସେବା ଭୁବନେଶ୍ୱରରୁ ଦୁବାଇ ବ୍ୟାଙ୍କକ୍ ସିଙ୍ଗାପୁରକୁ ଉଡ଼ିବ ବିମାନ ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଓପିଟିସିଏଲ୍ରେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ତିନିଶହ ତେତିଶ ପଦବୀ ଖାଲି ଆଦାନୀ ଗ୍ରୁପ୍ରେ ଠକେଇ ପ୍ରସଙ୍ଗ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ଅପରାହ୍ନ ଦୁଇଟା ପର୍ଯ୍ୟନ୍ତ ମୁଲତବୀ ଦିଲ୍ଲୀ ବଜେଟ୍ ଦୁଇ ହଜାର ତେଇଶ ଚବିଶ ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ପିଲାମାନଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଏକ ଲକ୍ଷ କୋଟିରୁ ଅଧିକ ବ୍ୟୟବରାଦ ଜାତକ ନୁହେଁ ବରଂ ହେଲ୍ଥ କାର୍ଡ଼ ମାଧ୍ୟମରେ ହେବ ବିବାହ ସରକାର ଶୀଘ୍ର ଜାରି କରିବେ ନୂଆ କାର୍ଡ଼ ଏକାଧିକ ଆସନରୁ ନିର୍ବାଚନ ଲଢ଼ିବା ଉପରେ ଲାଗୁ ରୁକ୍ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ ଭାରତରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ ହିନ୍ଦୁ ଆର୍ଏସ୍ଏସ୍ ସାଧାରଣ ସମ୍ପାଦକ କହିଲେ ବିଭିସି ଡକ୍ୟୁମେଣ୍ଟାରୀ ମାମଲା ଶୁକ୍ରବାର ପୁଣି ଶୀଘ୍ର ଶୁଣାଣି ଆବେଦନ କରିବାକୁ କହିଲେ ସିଜିଆଇ ନାଗାଲାଣ୍ଡ ମେଘାଳୟ ବିଧାନସଭା ନିର୍ବାଚନ ପାଇଁ ଭାଜପାର ପ୍ରାର୍ଥୀ ଘୋଷଣା ଅଯୋଧ୍ୟାରେ ପହଞ୍ଚିଲା ଷାଠିଏ ନିୟୁତ ବର୍ଷର ଦୁଇ ବିରଳ ପଥର ରେକର୍ଡ଼ ସ୍ତରରେ ଅଳଙ୍କାର ଦାମ୍ ସୋନାଦର ଅଠାବନ ହଜାର ଟଙ୍କା ପାର୍ ରୂପାବି ଆକାଶଛୁଆଁ ବୁଡ଼ିଯିବ ଆଦାନୀ ସାମ୍ରାଜ୍ୟ ହଣ୍ଡ୍ରେଡ୍ ବିଲିୟନ୍ ଡଲାର୍ ଛୁଇଁବା ଛୁଇଁଲା ସେୟାର ବଜାର କ୍ଷତି ସେପଟେ ଆଦାନୀ ଗ୍ରୁପ୍ ପ୍ରତି କଠୋର ହେଲା ଆର୍ବିଆଇ ୟାନି ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଆଦାନୀ ଗ୍ରୁପ୍ ବିରୁଦ୍ଧରେ ତଦନ୍ତ କରାଯାଉ କୋଟି କୋଟି ଭାରତୀୟଙ୍କ ଟଙ୍କା ଆଶଙ୍କାରେ କହିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରକାଶ ପାଇଲା କୋଟିପତି ଲିଷ୍ଟ ଆମ୍ବାନୀ ଦେଶରେ ନମ୍ବର ୱାନ୍ ଧନୀ ବ୍ୟକ୍ତି ହୋଇଥିଲାବେଳେ ଲିଷ୍ଟରୁ ହଟିଲା ଆଦାନୀ ଗ୍ରୁପ ନିଜ ଅଳିଆ ଅନ୍ୟ ଘରେ ନ ପକାଉ ପାକିସ୍ତାନ ପେଶ୍ୱାର ଆକ୍ରମଣ ପରେ ପ୍ରତିକ୍ରିୟା ରଖିଲା ତାଲିବାନ भारत अमेरिका मिलित भाव या ड्रोन और सेमिकंडक्टर हार्दिक भाई मत स्वाभाविक स्वाभाविक भाव खेल को कही कहे शोभम गिल